ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମନୁଷ୍ୟ ପ୍ରକୃତ ଆୟୁ କେତେ? ଭଗବାନ ବ୍ରହ୍ମା ମନୁଷ୍ୟକୁ କେତେ ଆୟୁ ଦେଇଥିଲେ? ମନୁଷ୍ୟ ପ୍ରକୃତରେ କାହା ଆୟୁରେ ବଞ୍ଚୁଛି? ଚାଲନ୍ତୁ ଜାଣିବା ମନୁଷ୍ୟ ଆୟୁର ରହସ୍ୟ। ସୃଷ୍ଟିର ଆରମ୍ଭ କାଳ ଚାଲିଥିଲା। ଜୀବ, ଜନ୍ତୁ, ମନୁଷ୍ୟ ସୃଷ୍ଟି ହୋଇଯାଇଥାଏ। ଗୋଟିଏ ହଂସ ମାନସରୋବର ପାହାଡ଼ ଉପରେ ବସିଥାଏ। ସେହି ସମୟରେ ତିନି ଜଣ ଜୀବ, ଗଧ, କୁକୁର, ପେଚା ତାହା ଆଡ଼କୁ ଆସିବାର ଦେଖିଲା। ସେହି ତିନି ଜଣ ଜୀବ କଥାବାର୍ତ୍ତା ହେଉଥାନ୍ତି। ଗଧ କହୁଥାଏ, "ଭଲ ହେଲା, ମୋର ଅଧା ଆୟୁ ମୁଁ ଭଗବାନ ବ୍ରହ୍ମାଙ୍କୁ କହି କମ୍ କରିଦେଲି।" ସେହିପରି ପେଚା କହୁଥାଏ, "ମୋର ବି ଭଲ ହେଲା, ମୋର ବି ଅଧା ଆୟୁ ମୁଁ ବ୍ରହ୍ମଦେବଙ୍କୁ କହି କମ୍ କରିଦେଲି।" ସେହିପରି କୁକୁର ବି କହୁଥାଏ, "ମୋର ବି ଭଲ ହେଲା, ମୁଁ ବ୍ରହ୍ମଦେବଙ୍କୁ କହି ମୋର ବି ଅଧା ଆୟୁ କମ୍ କରିଦେଲି।" ଏହା ଶୁଣି ହଂସ ଆଶ୍ଚର୍ଯ୍ୟ ହୋଇଗଲା। ମାନସରୋବର ପାଖରେ ଥିବା କୈଳାସ ପର୍ବତରେ ଭଗବାନ ଶିବ ବାସ କରୁଥିଲେ। ହଂସ ଭଗବାନ ଶିବଙ୍କ ପାଖକୁ ଗଲା। ସେଠାରେ ହଂସ ଭଗବାନ ଶିବଙ୍କୁ ପଚାରିଲା, "ହେ ପ୍ରଭୁ, ତିନି ଜଣ ଜୀବ, ଗଧ, କୁକୁର, ପେଚା କଥା ହେଉଥାନ୍ତି, ମୋର ଅଧା ଆୟୁ ବ୍ରହ୍ମଦେବ କମ୍ କରିଦେଲେ ଆଉ ଖୁସି ବି ହୁଅନ୍ତି। ଏହାର ରହସ୍ୟ କ'ଣ ପ୍ରଭୁ?" ଭଗବାନ ଶିବ ଟିକିଏ ହସିଲେ। ହସି କହିଲେ, "ହେ ହଂସ, ମୋର କଥାକୁ ଧ୍ୟାନରେ ଶୁଣ। ଭଗବାନ ବ୍ରହ୍ମଦେବ ସୃଷ୍ଟିର ରଚନା କରିଥିଲେ ଆଉ ପ୍ରତ୍ୟେକ ଜୀବକୁ ଅଲଗା ଅଲଗା ଆୟୁ ପ୍ରଦାନ କଲେ। କିନ୍ତୁ ଏହି ତିନି ଜଣ ଜୀବ ଭଗବାନ ବ୍ରହ୍ମଦେବ ପାଖକୁ ଗଲେ। ଯାଇ ପଚାରିଲେ, 'ହେ ପ୍ରଭୁ, ଆମମାନଙ୍କର ଆୟୁ କେତେ? ଆମେ ଜାଣିବାକୁ ଚାହୁଁ ପ୍ରଭୁ, ଦୟାକରି ଆପଣ ଆମକୁ ଜଣାନ୍ତୁ।' ଏହା ଶୁଣି ଭଗବାନ ବ୍ରହ୍ମାଙ୍କ ପାଖରେ ଆଗରୁ ଉପସ୍ଥିତ ମନୁଷ୍ୟ କହିଲା, 'ହେ ପ୍ରଭୁ, ମୋର ବି ଆୟୁ ସ୍ଥିର କରିଦିଅନ୍ତୁ।' ବ୍ରହ୍ମା କହିଲେ, 'ମୁଁ ତୁମ ଚାରିଜଣଙ୍କୁ 40 ବର୍ଷ ଲେଖାଏଁ ଆୟୁ ପ୍ରଦାନ କରିଛି। ଯାଅ, ପୃଥିବୀ ପୃଷ୍ଠରେ ନିଜ ନିଜ ଆୟୁ ଭୋଗ କର।' ସେତେବେଳେ ଏହି କଥା ଗଧ ଶୁଣି କହିଲା, 'ହେ ପ୍ରଭୁ, ଆପଣ ଏ କ'ଣ କରିଦେଲେ? ମୋର ଆୟୁ 40 ବର୍ଷ କରିଦେଲେ, ମୁଁ ତ ବୋଝ ବୋହି ବୋହି ମରିଯିବି। ହେ ଭଗବାନ, ଆପଣ କୃପା କରି ମୋର 20 ବର୍ଷ ଆୟୁ କମ୍ କରିଦିଅନ୍ତୁ।' ଭଗବାନ ବ୍ରହ୍ମା ଗଧକୁ କହୁଛନ୍ତି, 'ମୁଁ ତୁମର ଆୟୁ କମ୍ କରିଦେବି। ତୁମର ଏ ସାଥୀମାନଙ୍କୁ ପଚାର, ତୁମର ଆୟୁ କିଏ ନେବାକୁ ଚାହୁଁଛି? ଯଦି ଏମାନଙ୍କ ଭିତରୁ ତୁମର ଆୟୁ କିଏ ନେବାକୁ ଚାହିଁବ, ତେବେ ମୁଁ ତୁମର ଆୟୁ କମ୍ କରିଦେବି।' ମନୁଷ୍ୟ ଏ କଥା ଶୁଣି କହିଲା, 'ହେ ଭଗବାନ, ଆପଣ ତ ମୋତେ କେବଳ 40 ବର୍ଷ ଆୟୁ ପ୍ରଦାନ କରିଛନ୍ତି। ଏହି 40 ବର୍ଷରେ ମୁଁ କରିବି ବା କ'ଣ? ଗଧର 20 ବର୍ଷ ମୋତେ ଦେଇଦିଅନ୍ତୁ ପ୍ରଭୁ।' ଏହା ଶୁଣି ବ୍ରହ୍ମଦେବ କହିଲେ, 'ତଥାସ୍ତୁ।' ଯାହାଫଳରେ ମନୁଷ୍ୟର ଆୟୁ 20ରୁ ବଢ଼ି 60 ବର୍ଷ ହୋଇଗଲା। କଥା ଶୁଣି କୁକୁର କହିଲା, 'ହେ ବ୍ରହ୍ମଦେବ, ଆପଣ ମୋ ସହ ଅନ୍ୟାୟ କରିଛନ୍ତି। ମୋ ଭାଗ୍ୟରେ ତ ଅଇଁଠା ଖାଇବା, ମାଡ଼ ଖାଇବା ଲେଖା ଅଛି। ତେଣୁକରି 40 ବର୍ଷ ମୁଁ ବହୁତ କଷ୍ଟ ପାଇବି। ଦୟାକରି ଭଗବାନ ମୋର ଆୟୁରୁ ଅଧା କମ୍ କରିଦିଅନ୍ତୁ।' ଭଗବାନ ବ୍ରହ୍ମଦେବ କହିଲେ, 'ହେ କୁକୁର, ଗଧ ପରି ତୁମର ଆୟୁ ଏ ତିନି ଜଣ ମଧ୍ୟରୁ ଯଦି କିଏ ନେବାକୁ ଚାହିଁବ, ମୁଁ ତୁମର ଆୟୁ କମ୍ କରିଦେବି।' ଏହା ଶୁଣି ମଣିଷ ପୁଣି ଥରେ ବ୍ରହ୍ମଦେବଙ୍କୁ କହିଲା, 'ହେ ଭଗବାନ, ମୋର ଆୟୁ ତ ଏବେ କେବଳ 60 ବର୍ଷ। ମୁଁ ଏତେ ବଡ଼ ସଂସାରରେ 60 ବର୍ଷ ବୟସରେ କ'ଣ ବା କରିବି? ହେ ଭଗବାନ, କୁକୁରର ଅଧା ଆୟୁ ମୋତେ ଦେଇଦିଅନ୍ତୁ।' ପୁଣି ବ୍ରହ୍ମଦେବ କହିଲେ, 'ତଥାସ୍ତୁ।' ଏହାପରେ ମନୁଷ୍ୟର ଆୟୁ 80 ବର୍ଷ ହୋଇଗଲା। ତାପରେ ପେଚା, ସେ ବା କାହିଁକି ପଛକୁ ରହିଥାନ୍ତା? ପେଚା କହିବାକୁ ଲାଗିଲା, 'ହେ ଭଗବାନ, ମୋ ଜୀବନରେ ମୋତେ କେବେ ଦିନରେ ଦେଖାଯିବନି। ମୁଁ କେବଳ ରାତିରେ ହିଁ ବାହାରକୁ ବାହାରିବି। ଆଉ ଏମିତି ଜୀବନରେ ମୁଁ 40 ବର୍ଷ କରିବି ବା କ'ଣ? ମୋର ଆୟୁ 20 ବର୍ଷ କମ୍ କରିଦିଅନ୍ତୁ ପ୍ରଭୁ।' ଏହା ଶୁଣି ଭଗବାନ କହିଲେ, 'ଦେଖ, ଏ ତିନି ଜଣଙ୍କ ଭିତରୁ ତୁମର ଆୟୁ ଯଦି କିଏ ନେବାକୁ ଚାହିଁବ, ତାହେଲେ ମୁଁ ତୁମର ଆୟୁ କମ୍ କରିଦେବି।' ଏକଥା ଶୁଣି ପାଖରେ ଥିବା ମଣିଷ କହିବାକୁ ଲାଗିଲା, 'ହେ ଭଗବାନ, ମୋର ଆୟୁ ତ ଏବେ କେବଳ 80 ବର୍ଷ। ଏ 80 ବର୍ଷରେ ମୁଁ କେଉଁ କେଉଁ କାର୍ଯ୍ୟ କରିବି? ତେଣୁକରି ଏ 20 ବର୍ଷ ମୋତେ ଦେଇଦିଅନ୍ତୁ।' ଏହା ଶୁଣି ବ୍ରହ୍ମଦେବ କହିଲେ, 'ତଥାସ୍ତୁ।' ଏହିପରି ମନୁଷ୍ୟର ଆୟୁ 100 ବର୍ଷ ହୋଇଗଲା। କଥା ସରିବା ପରେ ଭଗବାନ ଶିବ କହିଲେ, ତେଣୁକରି ସେ ତିନି ଜଣ ବହୁତ ଖୁସିରେ ଅଛନ୍ତି। ଏହା ଶୁଣି ହଂସ କହିଲା, ହେ ମହାଦେବ, ମୋର ଗୋଟିଏ କଥା ଜାଣିବାକୁ ବହୁତ ଆଶା। ମହାଦେବ କହିଲେ, କୁହ ହଂସ, ତୁମର କ'ଣ ଜାଣିବାକୁ ଆଶା ହେଉଛି? ହଂସ କହିଲା, ହେ ମହାଦେବ, ମନୁଷ୍ୟ ଯେପରି ଗଧ, କୁକୁର, ପେଚାର ଆୟୁଷ ନେଲା, ଏ ଆୟୁଷର କ'ଣ ଟିକିଏ ପ୍ରଭାବ ମନୁଷ୍ୟ ଉପରେ ପଡ଼ିବନି? ଏହା ଶୁଣି ମହାଦେବ କହିଲେ, ହେ ହଂସ, ମୋର କଥାକୁ ଟିକେ ଧ୍ୟାନରେ ଶୁଣ। ମନୁଷ୍ୟ 40 ବର୍ଷ ପର୍ଯ୍ୟନ୍ତ ମନୁଷ୍ୟ ପରି ବଞ୍ଚିଥାଏ। ସେ ନିଜ ଇଚ୍ଛାରେ ରହିଥାଏ। ସେ ଯାହା ଇଚ୍ଛା କରେ ସେଇଆ ହୋଇଥାଏ। ରାଜା, ମନ୍ତ୍ରୀ, ସେନାପତି ଯାହା ବି ଇଚ୍ଛା କରିଥାଏ ସେଇଆ ହୋଇଥାଏ। ଯେତେବେଳେ ତା'ର ବୟସ 40 ବର୍ଷ ପୂରା ହୋଇଯାଏ, ସେତେବେଳେ ତା ପରିବାରର ଦାୟିତ୍ୱ ତା ଉପରକୁ ଆସିଯାଏ। ସେତେବେଳେ ସେ ଗଧ ପରି ପରିଶ୍ରମ କରେ, ତା'ର ଇଚ୍ଛାରେ ରହିପାରେ ନାହିଁ। ଯେତେବେଳେ ମନୁଷ୍ୟର ବୟସ 60 ଅତିକ୍ରମ କରେ, ସେତେବେଳେ ତା'ର ପରିଶ୍ରମ କରିବା କ୍ଷମତା କମିଯାଏ। ସେ ନିଜ ପିଲାଙ୍କ ଉପରେ ଭରସାରେ ବଞ୍ଚିଥାଏ। ତା'ର କଥାକୁ କେହି ମାନନ୍ତିନି। ବହୁତ କମ୍ ଲୋକ ଅଛନ୍ତି ଯେ ମା' ବାପାଙ୍କ କଥାକୁ ମାନନ୍ତି। ତାକୁ କୁକୁର ପରି ବ୍ୟବହାର କରାଯାଏ। ଏହିପରି ସେ କୁକୁରର ଆୟୁଷ ବଞ୍ଚିଥାଏ। ଏହା ଶୁଣି ହଂସ କହିଲା, ହେ ମହାଦେବ, ମୁଁ ଆପଣଙ୍କ କଥା ଶୁଣି ସବୁ ବୁଝିଗଲି। କିନ୍ତୁ ଭଗବାନ, ମଣିଷ ପେଚାର ଆୟୁଷ କିପରି ବଞ୍ଚିଥାଏ? ଏହା ଶୁଣି ମହାଦେବ କହିଲେ, ଯେଉଁ ମଣିଷ 80 ବର୍ଷରୁ ଅଧିକ ବଞ୍ଚେ, ତାପରେ ତା'ର ପେଚାର ଆୟୁଷ ଆରମ୍ଭ ହୋଇଯାଏ। ମନୁଷ୍ୟ 80 ବର୍ଷ ହେଲା ପରେ ତା'ର ଶରୀରର ପୂରା ବଳ ସରିଯାଏ। ଶରୀରର ଅଙ୍ଗ ଠିକ୍ରେ କାମ କରେ ନାହିଁ। ସେ ଚାଲି ବୁଲିପାରେ ନାହିଁ। ଆଖିକୁ ଠିକ୍ରେ ଦେଖାଯାଏ ନାହିଁ। ସେ ପେଚା ପରି ଗୋଟିଏ ଜାଗାରେ ବସି ରହେ। ସେହିପରି ପେଚାର ଆୟୁଷ ଭୋଗ କରେ। ଶେଷରେ ଭଗବାନ ମହାଦେବ କହିଲେ, ହଂସ, ମନୁଷ୍ୟ ଏହିପରି ତିନି ଜୀବଙ୍କର ଆୟୁଷରେ ବଞ୍ଚିଥାଏ। ଏହି କାରଣରୁ ସେ ତିନିଜଣ ଜୀବ ବହୁତ ଖୁସି ଥିଲେ। ଏହା ଶୁଣି ହଂସ ବହୁତ ପ୍ରସନ୍ନ ହେଲା ଏବଂ ମନୁଷ୍ୟ ଆୟୁଷର ରହସ୍ୟ ବିଷୟରେ ଜାଣିପାରିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ,